ଖରା ଏହି ଖରାରେ ସୁନ୍ଦର ଲାଗୁଛି। ସବୁ ଗାଡ଼ି ନେଉଛନ୍ତି ବାପା ମନା କରୁଛନ୍ତି। ମା ପିଇଲ ପିଇଲ जल्दी आ ଖାଇ ଦେଉଥିଲା ଲୋକମାନଙ୍କୁ ହେଲା ଦଣ୍ଡି ତାକୁ ମାରିକି ମାଛ କଣ୍ଟା ନେଇ ସେଠି ପକେଇଥିଲା। जल्दी चले पादरे कौन लगी ताला पड़े आइसक्रीम खाई को बोलियो आइसक्रीम खाई को बोलियो बनेगा पूरा छाई पूरा पूरा गछरे छाई सही ठिया हो ना आगे रे तब इतरू जा सही ठिया हो भीतर नहीं जीवी फोन बेंगोली ना ऊपर
କୋଉଠି? ସେପଟେ ଦିଟା ହଁ ପୁରା ଏଠି ପାହାଚ ପାଖରେ। ବଡ଼ ହନୁମାନଟା ଭାଙ୍ଗିଗଲା ନେଇକି ଆଇଥିଲା ଆସିକି ଡାକିଲାରୁ ଆସିଲାନି ଭଲ। ଦେଖିଲ ଦେଖିଲ ତ ସେଇଠି ଗୋଟେ ଫଟୋ ଉଠେଇଲନି। ଫଟୋ ଉଠେଇ ଚପଲ ଓହ୍ଲେଇକି ଯାଆନ୍ତି ନା ଚପଲ ଓହ୍ଲେଇକି ଯାଉନା। ପାଣି ଆଣିଛ? সাংঘাতিক গরম।